ଆଜିକି ପ୍ରାୟ 56 ଦିନ ହେଲାଣି, କ'ଣ ନ୍ୟାୟ କିଛି ମିଳିନି ଏ ବିଷୟରେ କ'ଣ କହିବେ? ଦେଖନ୍ତୁ, 56 ଡେଜ୍ ହେଲାଣି, କିଛି ତ ମୋତେ ନ୍ୟାୟ ମିଳୁନି। ଫିର୍ ବି ଆଜି ମୁଁ ମାନେ ମହାପ୍ରଭୁ କାଲି ନବରାତ୍ରି ମାନେ ଷ୍ଟାର୍ଟ କରିଥିଲି, ଯେହେତୁ ଦୀପ ବି ଲଗାଇଥିଲି ଭଗବାନ ପାଖରେ, ମୁଁ ପୂଜା କରିଛି କେମିତି ଦିନେଶକୁ ସଦବୃଦ୍ଧି ମିଳୁ, କେମିତି ମୋ ପୁଅକୁ କେମିତି ତା'ର ବାପାର ପରିଚୟ ମିଳୁ, ତାକି ସେ ୱେଲ୍ ଏଜୁକେଟେଡ଼ ମାନେ ଆଗାମୀ ଦିନରେ ହଉ ବୋଲିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଦେଖାଯାଉ, ଯେହେତୁ ଦଶହରା ପରେ ଛୁଟି ପରେ କୋର୍ଟ ହାଇକୋର୍ଟରେ ଗୋଟେ ଡେଟ୍ ବାହାରିବ ବୋଲି ମୋତେ ମାନସ ସାର୍ କହିଛନ୍ତି। ଆଉ ନିଶ୍ଚିତ ଯଦି ମାନେ ବାହାରୁଛି ବାହାରିଲେ ତ ଆପଣ ଜାଣିଥିବେ ଏଇ ସତ୍ୟତାର ଯେମିତି ବିଜୟ ହେବ, ଯେମିତି ମୋ ମା ପାଖରେ ତ ଗୋଟେ ଝିଅ ଗୋଟେ ଦୁଃଖ କହିକି ଆସି ଦେଖାଯାଉ, ମାନେ ମୋର ମା କେତେ ଦୁଃଖ ମୋର ଶୁଣୁଛନ୍ତି ଆଗାମୀ ଦିନରେ ଜଣାପଡ଼ିବ। କାଲି ମନ୍ଦିର ଯାଇଥିଲେ, ତାପରେ ଆପଣ ଆସିକି ବସିଛନ୍ତି, କିଛି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଆସିଲାନି ଯେଉଁ ପୂଜା କରିଥିଲେ? ଆଜ୍ଞା, ସାଙ୍ଗେ ସାଙ୍ଗେ ତ ଗୁଡ୍ ନ୍ୟୁଜ୍ ତ ଆସିନି, ଫିର୍ ବି ମୁଁ ହୋପ୍ କରୁଛି ଆଗାମୀ ଦିନରେ ମାନେ ଯେହେତୁ ନବରାତ୍ରି ଚାଲିଛି, ନବରାତ୍ରିର ପୂଜା କରୁଛି, 9 ଦିନ ସରିଲା ପରେ ଆଜ୍ଞା ଦଶହରା ଖତମ ହେଲେ ହିଁ ଜଣାପଡ଼ିବ କି ମା ମାନେ କେତେ ମାନେ ପ୍ରସନ୍ନ ହୋଇଛନ୍ତି ଆଉ କେତେ ମୋର ଦୁଃଖ ଶୁଣିଛନ୍ତି, ସେଇଠୁ ଜଣାପଡ଼ିବ। ଯଦି ଆଜ୍ଞା ମା ଯଦି ମାନେ ଶୁଣୁଛନ୍ତି ତ ମୋ ଦୁଃଖଟା ମୁଁ ଭାବିକି ମା ଅଛନ୍ତି ହେଲେ କି, ଯଦି ମା ଆଜ୍ଞା ମୋ ଦୁଃଖ ଯଦି ଶୁଣିଲେନି ତ ମୁଁ ଜାଣିବି କି ପଥର ହୋଇଯାଇଛନ୍ତି ମା। ଆଉ ଯାହା ପାଖରେ ବି ଆଜ୍ଞା ମୁଁ ଯେଉଁଠି ବି ପାଦ ପକାଉଛି, ଯେଉଁଠି ବି ଗୋଟେ ମାନେ ହୋପ୍ ନେଇକି ଯାଉଛି କି ହଁ ନିଶ୍ଚିତ କାଲି ସକାଳକୁ ସେ ଜିନିଷଟା ମାନେ ମୋ ପାଇଁ ହୋଇପାରିବ ବୋଲି କି ମୁଁ ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରିକି ଏତା କରେ, ବଟ୍ ଦେଖିଲା ବେଳେ କିଛି ନା କିଛି ମୋ ହାତରୁ ମାନେ ହାତ ଛଡ଼ା ମୋ ସାଙ୍ଗରେ ହୋଇଯାଏ। ଫିର୍ବି ମୋ ମନ ଦୁଃଖ ନ କରିକି ବି ଆଗାମୀ ଦିନରେ ବିଶ୍ୱାସ କରୁଛି କି ଭଗବାନ ନା ଅଛନ୍ତି ହେଲେ କି, ଯେହେତୁ ଯଦି ଆଗାମୀ ଦିନରେ ଯଦି ମୋ ଦୁଃଖ ଯଦି ଶୁଣିଲେନି ପଥର ପାଲଟି ଯାଇଛନ୍ତି, ତ ଆଗାମୀ ଦିନରୁ ମୁଁ ଆଉ ପୂଜା କୌଣସି ଭଗବାନଙ୍କୁ ପୂଜା କରିବେନି କି ମାନିବିନି।